ଏବେ ରହସ୍ୟଜନକ ହାବାନା ସିଣ୍ଡ୍ରମରେ ପୀଡ଼ିତ ଆମେରିକାର ସିଆଇଏ ଅଧିକାରୀ। ଭାରତ ଓ ପାକିସ୍ତାନ ଗସ୍ତ କରିବା ପରେ ଦେଖିବାକୁ ମିଳିଛି ଏହି ସିଣ୍ଡ୍ରମ। 2016ରେ ପ୍ରଥମେ କ୍ୟୁବାର ହାବାନାଠାରେ ଚିହ୍ନଟ ହୋଇଥିଲା ରୋଗ। ଏହାର ପ୍ରକୃତ କାରଣ ସମ୍ପର୍କରେ ଚାଲିଛି ଗବେଷଣା। ଏଯାଏଁ କେବଳ ଆମେରିକୀୟ ଅଧିକାରୀମାନେ ଏଥିରେ ପୀଡ଼ିତ ହେଉଥିବାର ସୂଚନା। ଏବେ ଆମେରିକାର କିଛି ଗୁଇନ୍ଦା ଅଧିକାରୀ ଏବଂ କୂଟନୀତି ବିଶାରଦଙ୍କୁ ଓଡ଼ୁଆରେ ପକାଇଛି ଏକ ବିରଳ ଏବଂ ରହସ୍ୟଜନକ ରୋଗ ହାବାନା ସିଣ୍ଡ୍ରମ। ବିଶ୍ୱର ଅନ୍ୟ କୌଣସି ଦେଶର ଲୋକଙ୍କୁ ଏହି ରୋଗ ହେଉନଥିବା ବେଳେ କେବଳ କିଛି ଆମେରିକୀୟ ଗୁଇନ୍ଦା ଅଧିକାରୀ ଏବଂ କୂଟନୀତି ବିଶାରଦଙ୍କୁ ଆକ୍ରାନ୍ତ କରିବା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ସୂଚନା ଅନୁସାରେ ନିକଟରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ଡାଇରେକ୍ଟର ବିଲ୍ ବନ୍ସ ନିଜର ଏକ ଟିମ୍ ସହିତ ଭାରତ ଆସିଥିଲେ। ଭାରତର ବିଭିନ୍ନ ଉଚ୍ଚ ଅଧିକାରୀ ଏବଂ ପ୍ରତିପକ୍ଷଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ପରେ ସେମାନେ ଯାଇଥିଲେ ପାକିସ୍ତାନ। ସେଠାରେ ପାକ୍ ସେନା ମୁଖ୍ୟ କମର ବାଜୱାଙ୍କ ସହ ସାକ୍ଷାତ ଆଲୋଚନା କରିବା ପରେ ସେମାନେ ଫେରିଯାଇଥିଲେ ଆମେରିକା। ତେବେ ସେମାନଙ୍କ କାର୍ଯ୍ୟକ୍ରମ ବାବଦରେ ସରକାରୀ ଭାବରେ ଭାରତ କିମ୍ବା ପାକିସ୍ତାନ ତରଫରୁ କୌଣସି ସୂଚନା ପ୍ରଦାନ କରାନଯାଇ ଏହାକୁ ଗୁପ୍ତ ରଖାଯାଇଥିଲା। ଯଦିଓ ପରେ ଏହି ଗସ୍ତ ସମ୍ପର୍କରେ ଜାଣିବାକୁ ପାଇଥିଲେ ସମସ୍ତେ, ତେବେ ସବୁଠୁ ବଡ଼ କଥା ହେଲା ଆମେରିକା ଫେରିବା ପରେ ଜଣେ ସିଆଇଏ ଅଧିକାରୀ ଏବେ ପୀଡ଼ିତ ହୋଇଛନ୍ତି ରହସ୍ୟଜନକ ହାବାନା ସିଣ୍ଡ୍ରମରେ। କ୍ଳାନ୍ତି ଲାଗିବା, ବାନ୍ତି ଉଠାଇବା, ମୁଣ୍ଡ ବୁଲାଇବା ସହିତ କାନ ପାଖରେ କିଛି ଗୁଣୁଗୁଣ ଶବ୍ଦ ଶୁଭିବା ଏବଂ ମସ୍ତିଷ୍କର ଖପୁରୀରେ ଚାପ ଅନୁଭବ କରିବା ଭଳି ଲକ୍ଷଣ ଦେଖାଦେଇଛି ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ। କେବଳ ଏହି ଅଧିକାରୀ ଜଣଙ୍କ ନୁହନ୍ତି, ପ୍ରଥମେ 2016ରେ କ୍ୟୁବାର ହାବାନା ଗସ୍ତ କରିଥିବା କିଛି ସିଆଇଏ ଅଧିକାରୀ ଏବଂ କୂଟନୀତିଜ୍ଞ ଏହି ପ୍ରକାର ଶାରୀରିକ ମାନସିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ଏହାକୁ ହାବାନା ସିଣ୍ଡ୍ରମ ବୋଲି କୁହାଯାଉଛି। ଏହାପରେ ଚୀନ, ରୁଷିଆ ଏବଂ ଆଉ କେତେକ ଦେଶ ଗସ୍ତ କରିଥିବା ସିଆଇଏ ଏଜେଣ୍ଟଙ୍କଠାରେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ଏହା ମଧ୍ୟରେ କେତେଜଣ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଆଉ କେତେଜଣଙ୍କ ଚିକିତ୍ସା ଚାଲିଥିବାର ଜଣାପଡ଼ିଛି। କ'ଣ ଏହି ହାବାନା ସିଣ୍ଡ୍ରମ ଏବଂ କାହିଁକି କେବଳ ଆମେରିକୀୟ ଅଧିକାରୀଙ୍କଠାରେ ଏହି ରହସ୍ୟମୟ ଲକ୍ଷଣ ଦେଖାଯାଉଛି, ଏ ବାବଦରେ ତଦନ୍ତ କରି 100 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସେ ଦେଶର ଗୁଇନ୍ଦା ସଂସ୍ଥାକୁ। ତେବେ ଅତ୍ୟଧିକ ମାନସିକ ଚାପ କିମ୍ବା ମାଇକ୍ରୋୱେଭ୍ ରେଡିଏସନ୍ ଯୋଗୁଁ ଏପରି ହେଉଥାଇପାରେ ବୋଲି ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏହାର ତଦନ୍ତ କରୁଥିବାରୁ ସିଣ୍ଡ୍ରମ ପଛରେ ଆଉ କ'ଣ କାରଣ ଏବଂ ରହସ୍ୟ ରହିଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।